ତରଭୁଜ ଖାଉଥିଲ? ଶୋଇ କିଛି ନିଦବାଟା ଇଏ ଗୋଟେ ଏଠି ଶୋଇ ପଡ଼ିଛି ଦେବ କି ତା ବହି ଆଜି ବହି ମିଳିଛି ତୁମର ମାଲୋ ବାଜିଲା ମୋ ଦେହରେ ବିଷ୍ଣୁ ସରି ଭୁଲ ହେଇଗଲା ଏଠି ସବୁ ଅଗଣ ମଗଣ ପଡ଼ିଛି ଆମର ଜଣେ ଚୋର କୋଡ଼େ ଲୁଚି ଯିନି ଦେଖନ୍ତୁ ଆମେ ଘର ଚାରିଆଡ଼େ ଖୋଜି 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 ଯାଇଛୁ ଦେଖନ୍ତୁ ଜଣେ ତାଜା ଉପରେ କିନ୍ତି ବହିଛନ୍ତି ଦେଖନ୍ତୁ କିନ୍ତି ଲାଗୁଛି ଗରମଟା ତୋ ବାପା ଦେଖେ ମୋ ବାକ୍ସ ଚୁର କରି ନେଇଯାଇଥିଲେ ହେଲା ଆସମ କେତେ ଝାଳ ବାହାରୁଛି ତମ ଦେହରୁ ଏ ପହୁଲାର ଏ ତୋ ବାପା ଏଇନେ ନୂଆ ଡିଜାଇନ ଉଠେଇବେ ଡେଇମା କି କଣ ତମେ ମାଙ୍କଡ଼ ପଡ଼ିଆ ହେଲା ଚିଆଟା ମାଗିଦେବ ନା କଣ ବୋଧେ ଯେ କେତେ ଝାଳ ଦେଖଣି ଇଏ କେତେ ତୋ ବାପା ଗାଧେଇ ପଇଲେ ରେ ଇଏ କେତେ ଝାଳ ତାର ଏଇ ବହି ମିଳିଛି ସେ କଣ ତୃତୀୟ କ୍ଲାସ ଉଠିଛି ପୁଅ କଣ ଏମିତି ସୁଦ୍ଧା ବସିଥାନି ଉଠା ସେ ଶୋଇ ପଡ଼ୁଛି ବାହାରେ ଆସିକି ପୁଅ ଦେଖ କେମିତି ନାଚ କରୁଛନ୍ତି ମାଙ୍କଡ଼ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ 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 ଖୁସି ବହୁତ ଯୋଉ ତାଜା ଉପରେ ନୁଚିକି ଦେଲେ ହଁ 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 ଓଡ଼ିଶୀ ନାଚଟା ବଢ଼ିଆ ହେଉଛି ନାଚ ନାଚ ହଁ ନାଚଟା ବଢ଼ିଆ ହେଉଛି ବଢ଼ିଆ ହେଉଛି ହଁ ବଢ଼ିଆ ହେଉଛି ବଢ଼ିଆ ହେଉଛି ହଁ ନାଚ ନାଚ ମୁଁ ବୁଝିବ ମାମା ପୁଅ ଶୋଇଛି ଫ୍ୟାନ ବୁଲୁନି ନାଇନି କଟି ଯାଇଛି ଅନ୍ଧାର ହେଇଯାଇଛି ଆମ ଘର ଆଉ ବୁଟ୍ ଫିଟିଂ କରୁଛ କି ହଉ କର କର ମୁଁ ଏମିତି ବୁଲୁଥିବି ମୋବାଇଲ ଧରିକି ଆଉ ଏଇଠି ଦେଖନ୍ତୁ ବାବୁଙ୍କର ମା ସାନ ଭାଇଙ୍କର ଫଟୋ ମରା ହେଇଛି ଆଉ ଫଟୋଟା ବହିବ ଦିନରେ ବୋଧେ ସେଇଥିପାଇଁ ହର୍ଷ ଦେଶୁନି ତମେ ତାଙ୍କ କଣ ଲାଗିଲ ସେ କେମିତି କାନ୍ଦେ ତମ କଥାଟା କଣ ଲାଗୁଛ ତାଙ୍କ ସେ କଥା ଚୁପ କଥାରେ ଦେଖନ୍ତୁ ଆମର ଯୋଉ ଆମର ତାର କିଛି ଆଉ ବହି ଅଛି ଜଣା ଜଣା ଆଗରୁ ଥିଲା ବେବି ମଧ୍ୟ ଅଛି ଗଣିତ ମଜା ଗଣିତ ମଜା ଇଏ ହେଉଛି ଜଣା ଅଜଣା ଆଗରୁ ଥିଲା ବେବି ବର୍ତ୍ତମାନ ଅଛି ଇଏ ହେଉଛି ମାଇ ଇଂଲିଶ ବୁକ୍ ଇଏ ହେଉଛି ଆମ ଭାଷା ଆମ ସାହିତ୍ୟ ତୃତୀୟ ଶ୍ରେଣୀ ଏଇଟା ଅଛି କ'ଣ ଯୋଉ କୋଣାର୍କର ଯୋଉ ସିଏ ମନ୍ଦିରରେ ଯୋଉ ଡେଉଁ ଥିଲା ଧରମା ତା ଫଟୋ ଗୁଡାକ ଆଗରେ ଅଛି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଆଉ ଏଇଠି ଭମ୍ବରା ବେଡ଼ା ଫୋନ କଲାନି ମହାତ୍ମା ଗାନ୍ଧୀ ଗାନ୍ଧୀଜୀ
ମହାତ୍ମା ଗାନ୍ଧୀ ଏଇଟା ମାଙ୍କଡ ତଳେ କୁକୁର ଦାନ୍ତ ଘଷୁଥିଲେ ନାଇଁ ନାଇଁ ଜନାକୁ ଧରୁଥିଲେ ଗପଡ଼ା ଭଲ ଲାଗେ ଶୁଣିବାକୁ ଦେଖି ପଢ଼ିବାକୁ ଆଉ ଶୁଣିବାକୁ ଜନ ଧରୁଥିଲେ ମାଙ୍କଡ ଉଲା ଭିଡ଼ା ମାଙ୍କଡ।